ସେତେବେଳେ ଦୁଇ ଜଣ ସମସାମୟିକ ଅଭିନେତ୍ରୀ ଚମକୁଥିଲେ, ମହାଶ୍ୱେତା ରାୟ ଆଉ ଅପରାଜିତା। ଏମିତି ବି ସମୟ ଥିଲା, ଅପରାଜିତା ବି ଆପଣଙ୍କ ସହିତ ଗୋଟିଏ ଘରେ ବି ଆପଣ ରହୁଥିଲେ ଆଉ ଏକାଠି ବାହାରୁଥିଲେ। ଦୁଇ ଜଣ ଭିନ୍ନ ଭିନ୍ନ କ୍ୟାମ୍ପକୁ ଯାଉଥିଲେ, ଜଣେ ପ୍ରଶାନ୍ତ ନନ୍ଦଙ୍କ କ୍ୟାମ୍ପକୁ, ଜଣେ ବସନ୍ତ କ୍ୟାମ୍ପକୁ। ତ କଥା ଆସୁଛି ଯେ ଉଭୟଙ୍କ ଭିତରେ ଭଲ ସିନେମା କରିବା ପାଇଁ ସୁସ୍ଥ ପ୍ରତିଯୋଗିତା ଥିଲା କି? କିନ୍ତୁ କଥା ହେଉଛି, ଆମ ଦୁଇ ଜଣଙ୍କୁ ଯୋଉ କହିଲେନି, ଗୋଟେ ପ୍ରଶାନ୍ତ ନନ୍ଦଙ୍କ କ୍ୟାମ୍ପ, ଗୋଟେ ବସନ୍ତ ନାୟକଙ୍କ କ୍ୟାମ୍ପ, ଏଇ ଯୋଉ ଅନ୍ୟମାନେ ଆମକୁ ଇନଫ୍ଲୁଏନ୍ସ କଲେ, କିନ୍ତୁ ଆମ ଭିତରେ ସେଇ କମ୍ପିଟିସନ୍ କି ଇଏ, ଆମେ ମାନ୍ୟପା ମାନେ ମାଳବିକାଙ୍କ ଘରୁ ଦୁଇ ଜଣ ଭଉଣୀ ଏକା ସାଙ୍ଗେ ଯାଉଥିଲୁ ସୁଟିଂ ପାଇଁ ଇଏ। ହଁ, ଆମ ଭିତରେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନଥାନ୍ତା। ହଁ, ଯୋଉ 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 କହୁଛନ୍ତି ଟିକେ ଇଏ, ଏ ଯୋଉ କମ୍ପିଟିସନ୍, ଜଣେ କହୁଛି, ହେଇ ତାଙ୍କ ଫିଲ୍ମରେ ମହାଶ୍ୱେତା ଅଛି, ଆମ ଭିତରେ ଅପରାଜିତା ଅଛି। ଏଇ ଯୋଉ ମହାଶ୍ୱେତା ଅପରାଜିତାର ଗୋଟେ କମ୍ପିଟିସନ୍ ଆଉ ଗୋଟେ ଇଏ କଲା, ତ କୋଉଠି କୋଉଠି ସେଇ ଏଇ ଯୋଉ ଜାଲର ଭିତରେ ଆମେ ବି ପଡ଼ିଗଲୁ ଆମେ। ନହେଲେ ପ୍ରକୃତରେ ଯଦି ହୃଦୟ ଭିତରୁ ଦେଖିବେ, ମୋର କେବେ ଟିକି ପ୍ରତି, କାହିଁକିନା କମ୍ପିଟିସନ୍ କ'ଣ, ଜଷ୍ଟ ତ ଆସିଛୁ। କାହିଁକିନା ମୁଁ ବାହା ହେଲା ବେଳକୁ ଅପରାଜିତା ଆସିଲେ, ମୁଁ ଅଲରେଡ଼ି ସେତେବେଳକୁ ଫିଲ୍ମ ବର୍ଷ କଟେଇ ସାରିଛନ୍ତି କଟି industry ରେ। କଟି ସାରିଛି, ମୁଁ ଗୋଟେ ସ୍ଥାନ ମୋର କରିସାରିଛି। କିନ୍ତୁ ଅପରାଜିତା ଆସିଲେ, ଭାରି ସୁନ୍ଦର, ବ୍ୟୁଟିଫୁଲ୍ ଆକ୍ଟ୍ରେସ୍, ମୋ ସାନ ଭଉଣୀ ସେ। କୌଣସି ଇଏ ନାହିଁ, କାରଣ ମୋର ଫ୍ୟାମିଲିର ଯେତିକି ଅଛନ୍ତି ସମସ୍ତେ ଟିକିକୁ, ଟିକିର ପରଫର୍ମାନ୍ସକୁ ବହୁତ ଭଲ ପାଉଥିଲେ। ଏବେ ଆମେ ସବୁଠୁ କ୍ଲୋଜ୍, ବହୁତ କ୍ଲୋଜ୍ ଏବେ। ଆଟଲିଷ୍ଟ ସେସବୁ ଆଉ ନାହିଁ, ମୁଁ ବହୁତ ଖୁସି।